ଆଜିର ଗଳ୍ପର ନାମ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦ୍ୱାପର ଯୁଗର କଥା। ପାଣ୍ଡବମାନଙ୍କ ଅଜ୍ଞାତବାସ ସମୟରେ ସେମାନେ ଥରେ ରୋମଋଷି ଜଙ୍ଗଲକୁ ଯାଇଥିଲେ। ରୋମଋଷି ଜଣେ ମହାନ ଋଷି ଥିଲେ, ଯାହାଙ୍କ ଶରୀର କେଶରେ ଆଚ୍ଛାଦିତ ଥିଲା ଏବଂ ଦାଢ଼ି ଏତେ ଲମ୍ବା ଥିଲା ଯେ ଏହା ସମଗ୍ର ଜଙ୍ଗଲରେ ଗାଲିଚା ବିଛାଇଲା ପରି ଦେଖାଯାଉଥିଲା। ସେହି ଜଙ୍ଗଲରେ ଗୋଟେ ପବିତ୍ର ଗଛ ଥିଲା, ଯେଉଁଥିରେ ଏକ ବିଶେଷ ଧରଣର ଫଳ ଫଳୁଥିଲା, ଯାହାକୁ ଥରେ ଜଣେ ବ୍ୟକ୍ତି ଖାଇଲେ ସେ ବର୍ଷ ବର୍ଷ ଧରି କ୍ଷୁଧା ଏବଂ ଶୋଷରୁ ମୁକ୍ତି ପାଇଯାଉଥିଲା। କିନ୍ତୁ ଫଳଟିକୁ ଗଛରୁ ଛିଣ୍ଡାଇ ଖାଇବା ମନା ଥିଲା। କେବଳ ମନକୁ ମନ ତଳେ ପଡ଼ିଲେ ହିଁ ଖାଇ ହେବ ବୋଲି ଏକ ପ୍ରଥା ଥିଲା। ଦିନେ ଧର୍ମରାଜ ଯୁଧିଷ୍ଠିର ଏବଂ ଦ୍ରୌପଦୀ ସେହି ଗଛ ପାଖକୁ ଯାଇଥିଲେ। ଦ୍ରୌପଦୀ ଗଛରେ ଝୁଲୁଥିବା ସେହି ପବିତ୍ର ଫଳର ସ୍ୱାଦ ଚାଖିବାକୁ ମନ ବଳାଇଲେ। ସେ କହିଲେ, ସ୍ୱାମୀ, ଆମେ କ'ଣ ସେହି ଫଳ ତୋଳି ପାରିବାନି? ଏହା କେତେ ବଡ଼ଟେ ହୋଇଛି। ଆମେ ସମସ୍ତେ ନିଜ ନିଜ ଭିତରେ ବାଣ୍ଟିକି ଖାଇବା ଏବଂ ଆମର ଭୋକ ମେଣ୍ଟାଇବା। ଦ୍ରୌପଦୀଙ୍କ କଥା ଶୁଣି ଧର୍ମରାଜ ଗୋଟେ ତୀର ମାରିଲେ, ଯାହାଦ୍ୱାରା ଫଳଟି ଭୂମିରେ ପଡ଼ିଗଲା। ସେ ଫଳଟିକୁ ଉଠାଇବାକୁ ଗଲେ। ତାହା ଏତେ ଭାରୀ ଥିଲା ଯେ ସେ ତାକୁ ଉଠାଇବେ କ'ଣ, ଟିକେ ବି ଘୁଞ୍ଚାଇ ପାରିଲେ ନାହିଁ। ସେ ତାଙ୍କର ସମସ୍ତ ଶକ୍ତି ପ୍ରୟୋଗ କରି ଫଳଟିକୁ ଉଠାଇବାକୁ ଚେଷ୍ଟା କଲେ, କିନ୍ତୁ ସବୁ ଶ୍ରମ ବ୍ୟର୍ଥ ହେଲା। ସେ ଉଠାଇବାରେ ନିଷ୍ଫଳ ହେଲେ। ଏହା ଦେଖି ଦ୍ରୌପଦୀ ତାଙ୍କୁ ସାହାଯ୍ୟ କରିବାକୁ ଗଲେ। ସେ ମଧ୍ୟ ବହୁ ଚେଷ୍ଟା କଲେ, କିନ୍ତୁ କିଛି ବି ଲାଭ ହେଲାନି। ଫଳଟି ତା ଜାଗାରୁ ଟିକେ ବି ଘୁଞ୍ଚିଲାନି। ଏହି ସମୟରେ ଅର୍ଜୁନ ସେହି ସ୍ଥାନରେ ପହଞ୍ଚିଲେ। ସେ ଦୁହିଁଙ୍କୁ ଫଳଟିକୁ ଉଠାଇବାର ଦେଖି ତାଙ୍କୁ ସାହାଯ୍ୟ କରିବାକୁ ଗଲେ, କିନ୍ତୁ ସେ ବି ଫଳଟିକୁ ଉଠାଇବାରେ ଅସମର୍ଥ ହେଲେ। ତାପରେ ଦୁଇ ସାନ ଭାଇ ନକୁଳ ଓ ସହଦେବ, ସେମାନେ ମଧ୍ୟ ସମାନ ପ୍ରକାର ଚେଷ୍ଟା କରିଥିଲେ, କିନ୍ତୁ ତାହା ବି କିଛି ଲାଭ ହେଲାନି। ସବା ଶେଷରେ ମହାଶକ୍ତିଶାଳୀ ଭୀମ ଆସିଲେ। ସେ ଅନ୍ୟମାନଙ୍କୁ କହିଲେ, ତୁମେ ସବୁ ଦୂରେଇ ଯାଅ, ମୁଁ ଏକାକୀ ଏହାକୁ ଉଠାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭୀମ ମଧ୍ୟ ସେଥିରେ ବିଫଳ ହେଲେ। ପାଣ୍ଡବମାନଙ୍କ ଏହିପରି ପ୍ରଚେଷ୍ଟା ଭିତରେ ରୋମ ଋଷିଙ୍କ କେଶ, ଯାହା ସମଗ୍ର ଅଞ୍ଚଳରେ ଗାଲିଚା ପରି ବ୍ୟାପିଥିଲା, ତାହା ହଲିବାକୁ ଲାଗିଲା। କାରଣ ଯେତେବେଳେ ଏହି 6 ଜଣ ଫଳଟିକୁ ଉଠାଇବାକୁ ସଂଘର୍ଷ କରୁଥିଲେ, ତାଙ୍କର କେଶ ଦଳି ଚକଟି ହୋଇ ଟାଣି ହୋଇଯାଉଥିଲା। ସେ ଜାଣିପାରିଲେ ଯେ କେହି ଜଣେ ନିଶ୍ଚୟ ଫଳ ଚୋରି କରିବାକୁ ଚେଷ୍ଟା କରୁଛି। ସେ କ୍ରୋଧିତ ହୋଇଗଲେ। ତାଙ୍କର ଲମ୍ବା କେଶ ଏକାଠି ହେବାକୁ ଲାଗିଲା ଏବଂ ଏଥିପ୍ରତି ଅଜ୍ଞ ପାଣ୍ଡବମାନଙ୍କୁ ବାନ୍ଧିବା ପାଇଁ ସେମାନଙ୍କ ଶରୀର ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଲା। ଏହା ଦେଖି ଦ୍ରୌପଦୀ ଆସନ୍ନ ବିପଦକୁ ଜାଣିପାରି ତୁରନ୍ତ ତାଙ୍କର ସଖା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। କୃଷ୍ଣ ତାଙ୍କ ପ୍ରାର୍ଥନା ଶୁଣି ସେମାନଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଦ୍ରୌପଦୀ ତାଙ୍କ ପାଦତଳେ ପଡ଼ିଯାଇ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କଲେ। କୃଷ୍ଣ କହିଲେ, ସଖୀ, ମୁଁ ଅସହାୟ। ରୋମ ଋଷି ଜଣେ ମହାନ ଋଷି, ମୋର ପରମ ଭକ୍ତ। ମୁଁ ତାଙ୍କ ହୃଦୟରେ ସଦା ସର୍ବଦା ବାସ କରେ। ମୋ ଭକ୍ତଙ୍କ ଇଚ୍ଛା ବିରୁଦ୍ଧରେ ମୁଁ କ'ଣ କିଛି କରିପାରିବି? ଦ୍ରୌପଦୀ ପୁଣି ଥରେ ନିବେଦନ କରି କହିଲେ, ଆପଣ ହିଁ ଆମକୁ ରକ୍ଷା କରିପାରିବେ। ଆପଣ ଚାହିଁଲେ ସବୁ କିଛି ହୋଇପାରିବ। ଦ୍ରୌପଦୀଙ୍କ ଆକୁଳ ନିବେଦନ ଶୁଣି କୃଷ୍ଣ କହିଲେ, ଠିକ୍ ଅଛି, ମୁଁ ତୁମକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି। କିନ୍ତୁ ପରିସ୍ଥିତି ଯାହା ହେଉନା କାହିଁକି, ତୁମେ ସମସ୍ତେ ନୀରବ ରହିବ ଏବଂ ମୁଁ ତୁମକୁ ଯାହା କହିବି ଠିକ୍ ସେହିପରି ହିଁ କରିବ। ଦ୍ରୌପଦୀ ଏବଂ ପାଣ୍ଡବ ଭାଇମାନେ ତାଙ୍କ ଆଦେଶ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। କୃଷ୍ଣ ରୋମ ଋଷିଙ୍କ ଆଶ୍ରମ ଆଡ଼କୁ ଗଲେ ଏବଂ ସେ ପାଣ୍ଡବମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସେ ଯିବାର କିଛି ସମୟ ପରେ ହିଁ ତାଙ୍କୁ ଅନୁସରଣ କରିବାକୁ। କିନ୍ତୁ ସେତେବେଳକୁ ରୋମ ଋଷି ଏତେ କ୍ରୋଧିତ ହୋଇଯାଇଥିଲେ ଯେ ସେ ଦୋଷୀମାନଙ୍କୁ ଅଭିଶାପ ଦେବା ପାଇଁ ସ୍ୱୟଂ ଗଛ ପାଖକୁ ଯିବାକୁ ବାହାରି ପଡ଼ିଥିଲେ। ଠିକ୍ ସେହି ସମୟରେ କୃଷ୍ଣ ଆଶ୍ରମରେ ଯାଇ ପହଞ୍ଚିଗଲେ। କୃଷ୍ଣଙ୍କୁ ଦେଖି ରୋମ ଋଷି ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ପ୍ରଭୁଙ୍କ ଚରଣ କମଳରେ ପଡ଼ିଗଲେ ଆଉ କହିଲେ, ମୁଁ କେତେ ଭାଗ୍ୟବାନ ଯେ ଆପଣଙ୍କୁ ମୋର ଅତିଥି ଭାବରେ ଆଜି ପାଇଛି। ହେ ପ୍ରଭୁ, ମୁଁ ଆପଣଙ୍କ ପାଇଁ
କ'ଣ କରିପାରିବି? ପାଣ୍ଡବମାନେ ଆସିବା ପର୍ଯ୍ୟନ୍ତ କୃଷ୍ଣ ତାଙ୍କୁ କିଛି ଆଧ୍ୟାତ୍ମିକ ବିଷୟ ଆଲୋଚନା କରିବାରେ ନିୟୋଜିତ ରଖିଲେ। କିଛି ସମୟ ପରେ ଦ୍ରୌପଦୀଙ୍କ ସହିତ ପାଣ୍ଡବମାନେ ଆଶ୍ରମରେ ପହଞ୍ଚିଲେ। ସେମାନଙ୍କ ପହଞ୍ଚିବା ମାତ୍ରକେ କୃଷ୍ଣ ସେମାନଙ୍କ ପାଦ ତଳେ ପଡ଼ିଗଲେ। ଏହା ଦେଖି ପାଣ୍ଡବମାନେ ଲଜ୍ଜିତ ଅନୁଭବ କରୁଥିଲେ, କିନ୍ତୁ ପ୍ରଭୁଙ୍କ ଆଜ୍ଞାକୁ ମନେ ପକାଇ ନୀରବ ରହିଲେ। ପାଣ୍ଡବମାନଙ୍କ ପାଦ ତଳେ କୃଷ୍ଣଙ୍କୁ ପଡ଼ିବା ଦେଖି ରୋମଋଷି ମଧ୍ୟ ସେମାନଙ୍କ ପାଦ ତଳେ ପଡ଼ିଗଲେ। ତାପରେ କୃଷ୍ଣ ସେମାନଙ୍କୁ ଆଶ୍ରମ ଭିତରକୁ ଆସିବାକୁ କହିଲେ ଏବଂ ରୋମଋଷିଙ୍କ ସହିତ ସେମାନଙ୍କ ପରିଚୟ କରାଇଲେ। ସେତେବେଳକୁ ରୋମଋଷି ଫଳ ଏବଂ ଫଳ ଚୋରି କରୁଥିବା ବ୍ୟକ୍ତିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। କୃଷ୍ଣ ରୋମଋଷିଙ୍କୁ ଜଣାଇଲେ ଯେ ପାଣ୍ଡବମାନେ ଫଳର ଅନନ୍ୟ ସ୍ୱଭାବ ବିଷୟରେ ଅଜ୍ଞ ଥିବାରୁ ଫଳ ସ୍ୱାଦ କରିବାକୁ ପ୍ରଲୋଭିତ ହୋଇ ଏପରି କରିଛନ୍ତି। ତେଣୁ ସେମାନଙ୍କୁ କ୍ଷମା କରିଦିଅନ୍ତୁ। ରୋମଋଷି ସେମାନଙ୍କୁ ଖୁସି କରିବାକୁ ଚାହୁଁଥିଲେ, ଯେଉଁମାନେ ସ୍ୱୟଂ ପ୍ରଭୁଙ୍କୁ ଖୁସି କରିପାରିବେ। ତେଣୁ ସେ କହିଲେ, ସେମାନେ ଆପଣଙ୍କୁ ଭକ୍ତିରେ ଖୁସି କରିପାରିଥିବାରୁ ମୁଁ ଚାହୁଁଛି ସେମାନେ ଏହି ପବିତ୍ର ଫଳ ନିଅନ୍ତୁ। ତାପରେ ସମସ୍ତେ ରୋମଋଷିଙ୍କ ଠାରୁ ବିଦାୟ ନେଇଥିଲେ। ପାଣ୍ଡବମାନେ ସେମାନଙ୍କ ଅଜ୍ଞାତବାସରେ ସେହି ଫଳ ଖାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକ ଓ ଶୋଷ ବିନା ବଞ୍ଚି ପାରିଥିଲେ। ବାସ୍ତବରେ ଏହା ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱୟଂ ରଚିତ ଏକ ଲୀଳା ଥିଲା, ଯେଉଁଥିରେ ସେ ଚାହୁଁଥିଲେ ଯେ ତାଙ୍କର ଭକ୍ତମାନେ ସେମାନଙ୍କ ଅଜ୍ଞାତବାସରେ ଏହି ଫଳ ଖାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକ ଶୋଷର କଷ୍ଟରୁ ରକ୍ଷା ପାଇପାରନ୍ତୁ। ଆଚ୍ଛା, ଆମେମାନେ ଏହି ଗଳ୍ପରୁ କ'ଣ ଶିକ୍ଷା ଲାଭ କଲେ? ଆମେମାନେ ଏହା ଶିକ୍ଷା କଲେ ଯେ ପରମାତ୍ମାଙ୍କ ଯୋଜନା ବିଷୟରେ ବୁଝିବା ସତରେ କେତେ କଷ୍ଟକର। ତେଣୁ ତାଙ୍କ ଉପରେ ସନ୍ଦେହ ନ କରି କେବଳ ତାଙ୍କୁ ପ୍ରେମର ସହିତ ମନେ ରଖିବା ଏବଂ ତାଙ୍କ ଅତୁଳନୀୟ କୃପା ପାଇଁ ବିଶ୍ୱାସର ସହିତ ପ୍ରାର୍ଥନା କରିବା ଉଚିତ। କାହିଁକି ନା ସେ ଆମ ପାଇଁ ଯାହା ବି କରିବେ ସେଥିରେ କେବଳ ଆମର ମଙ୍ଗଳ ହିଁ ହେବ। ହଁ, ଟିକେ କଷ୍ଟ ଥାଇପାରେ, କିନ୍ତୁ ଶେଷ ସବୁବେଳେ ମଙ୍ଗଳମୟ ହିଁ ହୋଇଥାଏ। ସେଥିପାଇଁ ବା କଥାରେ ଅଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆଗାମୀ ଗଳ୍ପରେ। ସେଥିପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ ଓ ସର୍ବଦା ହସୁଥାନ୍ତୁ।